ନମସ୍କାର। ମୁଁ ଇପ୍ସିତା ରଥ, ନାଇନ୍ ଜେମ୍ସରୁ। ମୁଁ ଜଣେ producer, lyricist, singer, software engineer ଏବଂ ଲୟର୍ ବି। ଆଜି ମୁଁ ଏଆଇର ୟୁଜ୍ ବିଷୟରେ କିଛି କହିବାକୁ ଚାହୁଁଛି ଆର୍ଟ ଆଣ୍ଡ କ୍ରିଏଟିଭ୍ ଇଣ୍ଡଷ୍ଟ୍ରି ସମ୍ପର୍କରେ। ଆଜି ଏଆଇର ୟୁଜ୍ ବହୁତ କ୍ଷେତ୍ରରେ ହେଉଛି। ଏଥିପାଇଁ ହେଉଛି କାରଣ ଏହା କାମର ବହୁତ ଏଫିସିଏନ୍ସିକୁ ବଢ଼ାଏ ଏବଂ ଦୁର୍ଘଟଣାର ଚାନ୍ସକୁ ବହୁତ କମ୍ କରେ ବା ଲାଇଫ୍ ରିସ୍କକୁ ମିଟିଗେଟ୍ କରେ। ଯେମିତିକି ଫିଲ୍ଡସ୍ ଅଛି oceanography, mining, metallurgy, chemical engineering, space exploration, health care, etcetera. କିନ୍ତୁ ଆର୍ଟ ଆଣ୍ଡ କ୍ରିଏଟିଭ୍ ଇଣ୍ଡଷ୍ଟ୍ରିରେ ଏଆଇର ୟୁଜ୍ କେଉଁ ପର୍ଯ୍ୟନ୍ତ ଠିକ୍, ଏହା ଆମେ ବିଚାର କରିବା ଉଚିତ। କାରଣ ଦେଖନ୍ତୁ, ଜଣେ ଲିରିସିଷ୍ଟ, ଜଣେ ସ୍କ୍ରିପ୍ଟ ରାଇଟର ଯଦି ଏଆଇ, ଜେନ୍ ଏଆଇ ୟୁଜ୍ କରିକି ବା ଚାଟ୍ ଜିପିଟି ୟୁଜ୍ କରିକି ଜଣେ ଲିରିକ୍ସ ଜେନେରେଟ୍ କରିଦେବେ, ଜଣେ ସ୍କ୍ରିପ୍ଟ ଜେନେରେଟ୍ କରିଦେବେ, ତାହେଲେ ସେ ଲିରିସିଷ୍ଟ, ସ୍କ୍ରିପ୍ଟ ରାଇଟର କୁଆଡ଼େ ଯିବେ? ସେଇଭଳି ଯଦି ଆମେ ଏଆଇ ୟୁଜ୍ କରିକି ମ୍ୟୁଜିକ୍ କମ୍ପୋଜିସନ୍ କରିବା, ତାହେଲେ ମ୍ୟୁଜିକ୍ ଡାଇରେକ୍ଟର ବା ଅନ୍ୟାନ୍ୟ ମ୍ୟୁଜିସିଆନ୍ସ ମାନେ କୁଆଡ଼େ ଯିବେ? Same video, music videos, film making, ଯଦି ଆମେ ସବୁ ଏଆଇ ୟୁଜ୍ କରିବା କମ୍ପ୍ଲିଟଲି, ତାହେଲେ ଆକ୍ଟର୍ସ, ବଡ଼ିଂ ଷ୍ଟାର୍ସ ଏମାନେ କୁଆଡ଼େ ଯିବେ? ତେଣୁ ମୁଁ ଭାବୁଛି ଆମେ ଟିକେ ବିଚାର କରିବା ଉଚିତ ଏଇ ପଏଣ୍ଟ ଅଫ୍ ଟାଇମ୍ରେ। କାରଣ ଏବେ ଯେତେବେଳେ ଏଆଇ ଏତେ ୟୁଜ୍ ହେଉଛି କମ୍ପ୍ଲିଟଲି ବହୁତ କିଛି ଆର୍ଟ ଆଣ୍ଡ କ୍ରିଏଟିଭ୍ ଫିଲ୍ଡରେ, ଏମିତି ହୁଏତ ଗୋଟେ ସମୟ ଆସିବ ଯାହାକୁ ଆମେ ଟ୍ରିପିଂ ପଏଣ୍ଟ କହିପାରୁ, ଯାହା ପରେ ଆଉ ହୁଏତ ନ୍ୟାଚୁରାଲ ଟ୍ୟାଲେଣ୍ଟକୁ କମ୍ ବ୍ୟାକ୍ କରିବା ବା ଫେରିଯିବା ଅସମ୍ଭବ ହେଇଯାଇପାରେ। କାରଣ ଆର୍ଟ, କ୍ରିଏଟିଭିଟି ଏଗୁଡ଼ା ଗୋଟେ ହ୍ୟାବିଚୁଆଲ ଜିନିଷ। ଯାହା ଆପଣ ପ୍ରାକ୍ଟିସ୍ କରିବେ, ଯାହା ଆପଣ ସବୁବେଳେ ଭାବିକି ଲେଖିବେ ବା ବ୍ୟବହାର କରିବେ, ପେଣ୍ଟିଂ ହଉ, ଯେକୌଣସି କ୍ରିଏଟିଭିଟି ୱାର୍କ ହଉ, ବହି ଲେଖିବା, ଯେତେ ପ୍ରାକ୍ଟିସ୍ ହେବ, ତେବେ ହିଁ ଆମେ ଏଟାକୁ ଜାଣିପାରିବା, ଏଟାକୁ ଆମେ ପ୍ରକାଶ କରିପାରିବା। କିନ୍ତୁ ଯଦି ୱାନ୍ସ ଆମେ ଏଆଇ ଉପରେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ହେଇଯିବୁ, ତାହେଲେ ଗୋଟେ ଟାଇମ୍ ପରେ ଆମର କ୍ରିଏଟିଭିଟି ନ୍ୟାଚୁରାଲି ହ୍ୟାମ୍ପର ହେବ। ଆମେ ଆଉ ସେଇଭଳି ଲେଖିପାରିବୁନି ବା କମ୍ପୋଜ୍ କରିପାରିବୁନି। ଏଇଟା ସ୍ୱାଭାବିକ। ତେଣୁ ମୋର ଅନୁରୋଧ ଆପଣ ସମସ୍ତଙ୍କୁ, ଇଣ୍ଟେଲେକ୍ଚୁଆଲ୍ସ, ଆପଣମାନେ ବୁଦ୍ଧିଜୀବୀ, ଯେଉଁମାନେ ଏଇ ଆର୍ଟ ଇଣ୍ଡଷ୍ଟ୍ରିରେ, କ୍ରିଏଟିଭ୍ ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ରହି ଆସିଛନ୍ତି, ଆପଣଙ୍କର ଅନୁଭବ, ଆପଣଙ୍କର ଚିନ୍ତାଧାରା, ବିଚାରଧାରା, ଏସବୁ ନେଇକି ଆପଣମାନେ ବିଚାର କରନ୍ତୁ, ଭାବନ୍ତୁ କି ଏଆଇର କମ୍ପ୍ଲିଟ୍ ୟୁଜ୍ ଏଇ କ୍ଷେତ୍ରରେ ଅତି ବେଶୀ ଦରକାର ନହେଲେ ୟୁଜ୍ କରିବା ଉଚିତ କି ନୁହଁ। ହଁ, ସଫ୍ଟୱେର୍ ତ ୟୁଜ୍ ହୁଏ, ସେଟା ଟିକେ ନିଶ୍ଚୟ ଦରକାର। କାରଣ କାମର ଏଫିସିଏନ୍ସିକୁ ବଢ଼େଇବାର ଅଛି ଯେଉଁଠି, ସମୟ, ଟାଇମ୍ ସେଭ୍ କରିବାର ଅଛି ଯେଉଁଠି, ସେଇଠି ଆମେ ୟୁଜ୍ କରୁଛେ। ସ୍ପେଶାଲ ଏଫେକ୍ଟସ୍ ଆଣୁଛେ, ଫିଲ୍ମସ୍ ଯେମିତି ହେଇଛି ବାହୁବଲି, ଲାଇଫ୍ ଅଫ୍ ପାଏ, ଟାଇଟାନିକ୍, ସେତେ ପର୍ଯ୍ୟନ୍ତ ହୁଏତ ଠିକ୍ ଅଛି। କିନ୍ତୁ କମ୍ପ୍ଲିଟଲି ଏଆଇକୁ ୟୁଜ୍ କରିବା ମୋ ମତରେ ଉଚିତ ନୁହଁ। ଆମେ ଏଇ ସେତିକି ଲିମିଟେଡ୍ ଭର୍ସନରେ ୟୁଜ୍ କରିବା ଏଆଇ, ଯାହା କଲେ ଆମର କାମର ଏଫିସିଏନ୍ସି ବଢ଼ିବ ଆଉ ସେଇଟା ଟାଇମ୍ ସେଭ୍ ହେଇପାରିବ କିଛିଟା ଲିମିଟ୍ ଭିତରେ। ଆପଣଙ୍କର ଏଇ କଥାଟିକୁ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ ଏବଂ କମେଣ୍ଟସରେ ଜଣାନ୍ତୁ ଆପଣଙ୍କର ମତାମତ କ'ଣ। ଧନ୍ୟବାଦ।